ମୁଁ ଅପରାଜିତା ରଥ। କବିତାଟିର ଶୀର୍ଷକ ହେଉଛି ହେମନ୍ତ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଫୁଲ ପାଲିଙ୍କିରେ ବସି ନାନା ରଙ୍ଗେ ମୁରୁଜ ପୁଣି ଧରା ପୃଷ୍ଠକୁ ଓହ୍ଲେଇ ଆସି ପାଦରେ ବାନ୍ଧି ସେ ନୂପୁର। ସମସ୍ତିଙ୍କ ମନକୁ କରେ ସିଏ ତର ତର, କୁଆଁରୀମାନଙ୍କୁ ଦିଏ ସଜେଇ କେତେ ରଙ୍ଗର ଫୁଲ ପିନ୍ଧେଇ। ତୋଫା ତୋଫା ଲାଗେ ଚାନ୍ଦିନୀ ରାତି, ଓଠେ ଭରି ଦିଏ ହସ। ପାଟ ଓଢ଼ଣୀ ଟାଣି ଆସୁଛି ସିଏ, ଭଲ ଲାଗେ ତାର ବଧୂ ବେଶ। ପାପ ପୁଣ୍ୟ ନାହିଁ ମନେ ତାର, ସଭିଙ୍କୁ କରେ ନିଜର, ସେଥିପାଇଁ ନାଁ ହୋଇଛି ହେମନ୍ତ ତାର। କାଶତଣ୍ଡି ଫୁଲ ଫୁଟିଛି ଧରା ଦିଶଇ ସୁନ୍ଦର, କୁଳୁ କୁଳୁ ନଦୀ ପାଣି ଦିଶେ ନୀଳ ସାଗର। ଶାଗୁଆ ଶାଗୁଆ ଦିଶଇ ମାଟି ମା ମୋର, ମୁଣ୍ଡରେ ବାନ୍ଧିଣ ସିଏ ନାନା ଜାତିର ଫୁଲ ମୁକୁଟେ ତାର। ବଣିଜ କରି ଫେରିବ ସାଧବ ପୁଅ ତାର, ସେଥିପାଇଁ ମନରେ ଖେଳିଯାଏ ଖୁସିରେ ପସରା ତାର। ନିର୍ମଳ ଆକାଶ ଦିଶେ ଶୋଭା ଭାରି ସୁନ୍ଦର, ବଗ ବଗୁଲିଏ ଉଡ଼ି ଯାଆନ୍ତି ଦୂର ଆକାଶେ ତାର। ନାନା ରଙ୍ଗେ ମୁରୁଜେ ସଜେଇ ହୁଅନ୍ତି ବୃନ୍ଦାବତୀ, ନାନା ଶୀତୁଆ ସଞ୍ଜରେ ଭଲ ଲାଗେ ସଞ୍ଜ ଆଳତି। ଏମିତି ଏକ ଋତୁ ଯେ ତହି ନାନା ରଙ୍ଗେ ନାନା ପରବ ନେଇ ଆସୁ, ଆସିବା କ୍ଷଣି ଧରା ପୃଷ୍ଠକୁ ମହୋ ମହୋ ହୋଇ ବାସୁ। ସେଥିପାଇଁ ତ ତେବେ ଝୁରନ୍ତି ପୁରବାସୀ ତ ବାସିବା ବାଟକୁ ଚାହିଁ ରହନ୍ତି। ଆପଣମାନଙ୍କୁ ଆମ କବିତାଟି ବହୁତ ଭଲ ଲାଗିଥିବ। ଆପଣମାନେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ରହିଲେ ଆମେ ଆପଣଙ୍କ ପାଖକୁ ନୂଆ ନୂଆ କବିତା ପୋଷ୍ଟ କରିପାରିବୁ।